ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ଠାକୁର ପୂଜା କାମ ସାରିଦେଇ ପୁଅକୁ ଏଠି ରେଡ଼ି କରେଇ ଦେଇଥିଲି ନୂଆ ଡ୍ରେସ୍ ପିନ୍ଧେଇ। କାହିଁକି ନା ମୋ ପୁଅର ଆଜି ଥିଲା ପ୍ରଥମ ଜନ୍ମଦିନ। ଆଜି ନୁହେଁ, ଅକ୍ଟୋବର 20ରେ ଥିଲା। ଭିଡ଼ିଓଟି ପୋଷ୍ଟ କରିବାକୁ ଟିକେ ଲେଟ୍ ହେଇଗଲା, କାହିଁକି ନା ଘରେ ଯେହେତୁ ବହୁତ ସାରା ବନ୍ଧୁବାନ୍ଧବ ଥିଲେ ଆଉ ଅଲଗା ପ୍ରୋଗ୍ରାମ୍ ବି ହେଉଥିଲା, ସେଥିପାଇଁକା ଭିଡ଼ିଓଟି ଆସିବା ପାଇଁକା ଟିକେ ଲେଟ୍ ହେଇଗଲା। ଏଇସବୁ ସଜାସଜିରୁ ଆପଣମାନେ ତ ଜାଣିପାରୁଥିବେ, ସତ୍ୟନାରାୟଣ ପୂଜା ସରିଲା ପରେ ଆମ ଘରେ କ'ଣ ହେବାର ଅଛି, ମାନେ ଏଇ ବାର୍ଥଡେରେ କ'ଣ ହେବାର ଅଛି। ତ ସେଥିପାଇଁକା ଯଦି ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆର ପାର୍ଟ 2 ବି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିବି। ସେଥିପାଇଁକା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ, ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସନ୍ଧ୍ୟାରେ କ'ଣ କ'ଣ ସବୁ ହେଉଛି।